ହାଏ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, ଶୁଣି ବି ଥିବେ, ଯେଉଁଟାକି ରେଡ଼୍ ଆଣ୍ଟ କଥା। ମୁଁ ଆଜି ପୁରା ପାଖରୁ ଦେଖେଇବି କେମିତି ଆମେ ସେଇଟାକୁ ମାନେ ଆଣିଲୁ, କେମିତି ତାକୁ ବାଛା ହେଉଛି, କ'ଣ ହେଉଛି। ଚାଲନ୍ତୁ ଦେଖେଇବି ରେଡ଼୍ ଆଣ୍ଟ, ଆପଣମାନେ ଦେଖିବେ ଆମର ଆଦିବାସୀମାନେ କେମିତି ସେଇଟାକୁ ମାନେ ଖାଆନ୍ତି। ଆଉ ସେଇଟା ଏବେ ଯେଉଁ ୱାର୍ଲଡ଼ରେ ନାଇଁ, ମୟୂରଭଞ୍ଜକୁ ଜି I tag ମିଳିଛି, ସେଇଟା ଆପଣ ଦେଖିବେ। ହେ, ଏଇ ଦେଖନ୍ତୁ ରେଡ଼୍ ଆଣ୍ଟ ଏଇଗୁଡ଼ା। ଏଇଟା ହେଉଛି ପଣସ ଗଛରେ ତାଙ୍କର ବାସ କରିଥିଲେ। ତାପରେ ଆମେ ତାକୁ ସକାଳୁ ସକାଳୁ ତାର ବାସକୁ ଭାଙ୍ଗିକି ଆଣିଲୁ। ତାପରେ ଏଇଠି ଏବେ ବଛା ଯାଉଛି ତାର, ମାନେ କ'ଣ କୁହନ୍ତି, ଅଣ୍ଡା ସବୁ ହେଇନି, ହେବାକୁ ଯାଉଥିଲା, ଆମେ ନେଇକି ପଳେଇ ଆସିଲୁ। ଆଉ ଇଏ ଆମର ଦିଦି, ଇଏ ଆମର ଅପା, ଏଗୁଡ଼ା ସବୁ ବାଛୁଛନ୍ତି। ଆଉ ତାପରେ ୟାକୁ କ'ଣ କରାଯିବ ନା, ଲୁଣ ତା ଦେହରେ ପଡ଼ିଛି, କାହିଁକି ନା ଲୁଣ ଦେଲେ ସେମାନେ ମାନେ ଦୁର୍ବଳ ହେଇଯିବେ, କୁଆଡ଼େ ଯାଇପାରିବେନି ବୋଲି ଲୁଣ ପକା ହେଇଛି। ତାପରେ ତାକୁ ଆମେ ବାଛିବୁ, ବାଛିକି ତାକୁ ବାଛିବୁ, ବାଛିକି ତାକୁ କ'ଣ କରାଯିବ, ସେଇଥିରେ ପଡ଼ିବ କ'ଣ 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 ସେଇଟା, ଧନିଆ ପତ୍ର, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା।